ଏଥର ମାଟ୍ରିକ୍ ପରୀକ୍ଷା ଫଳ ସବୁ ରେକର୍ଡ ଭାଙ୍ଗିଛି। 90%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟା 8611, ଯାହା ଗତ ବର୍ଷ ତୁଳନାରେ 6 ଗୁଣ ଅଧିକ। ଶିକ୍ଷାବିତଙ୍କ ଆକଳନ ଏହି ନମ୍ବର ଆଗକୁ ଉଚ୍ଚ ଶିକ୍ଷାରେ ନାମ ଲେଖା ପାଇଁ ସମସ୍ୟା ଆଣିବ। ପୂର୍ବତନ ବୋର୍ଡ ସଭାପତି ଏଥିପାଇଁ ପରୀକ୍ଷା ପଦ୍ଧତିକୁ ଦାୟୀ କରିଥିବା ବେଳେ ପିଲାଙ୍କ ଭଲ ପ୍ରଦର୍ଶନକୁ ସ୍ୱାଗତ କରିଛି ଓଷ୍ଟା। ଖାଲି ପାସ୍ କରାଇଦେବା ପାଇଁ ଗୋଟେ କରାହେଇଛି ଆଉ କ'ଣ, ପିଲା ଯେତିକି ଡିଜର୍ଭ କରୁଛି, ଗୋଟେ ପିଲା ଯେତିକି ଲେଖିଛି ତା ନିଜର ଷ୍ଟାଣ୍ଡାର୍ଡ଼ ଅନୁସାରେ ଯଦି ମାର୍କ ପାଇବ, ସେ ସିନା ଜାଣିବ ଯେ ମୋର ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ କ'ଣ, ମୁଁ ଇମ୍ପ୍ରୁଭ୍ କରିବି କି କ'ଣ କରିବି। ବର୍ତ୍ତମାନ ଯେଉଁ ପିଲାଟା 50 ପାଇବା କଥା 90 ପାଇଗଲା, ସେ ମନମୁଣ୍ଡିଆ ହେଇଯିବନି, ସେ ପାଠ ପଢ଼ିବ କି? ବର୍ତ୍ତମାନ ତ ପାସ୍ କରାଇଦେଲେ ଆମେ 100 ନମ୍ବର 90 ନମ୍ବର ଲଗାଇକି ପାସ୍ କରାଇଦେଲେ, ବର୍ତ୍ତମାନ ତାଙ୍କ ଭବିଷ୍ୟତ କଥା ଚିନ୍ତା କରିବା କଥା, ତାଙ୍କ ପାଇଁ କ'ଣ କୋର୍ସ ଡିଜାଇନ୍ କରାଯିବ। ଏଇ ଯେଉଁ ପିଲାମାନେ ମେଟ୍ରିକ୍ ଆଉ ପ୍ଲସ୍ ଯେଉଁ ରେଜଲ୍ଟ ପିଲା ପାସ୍ କରିଛନ୍ତି, ଏଥିରେ ଗୋଟିଏ ନୂତନ ପଦ୍ଧତିକୁ ଅପଣା ଯାଇଥିଲା। ଏ ନୂତନ ପଦ୍ଧତି କେତେ ଦୂର ପିଲାମାନଙ୍କ ପାଇଁ ଉପକୃତ ହୋଇଛି ବା ପିଲାମାନଙ୍କୁ ସାହାଯ୍ୟ କରିଛି, ନିଶ୍ଚୟ କହିବା। ଯେହେତୁ କରୋନାରେ ଏ ପିଲାମାନେ 2 ବର୍ଷ ଧରି ଘାଟି ହେଉଥିଲେ, ଏମାନଙ୍କ ପାଇଁ ଯେଉଁ ପଦ୍ଧତି ବୋର୍ଡ ପକ୍ଷରୁ ବା ସରକାର ପକ୍ଷରୁ କରାଗଲା, ଏ ପଦ୍ଧତି କିଛି ପିଲାମାନଙ୍କୁ ଆଶ୍ୱସ୍ତ କରିଥାଇପାରେ, କିନ୍ତୁ ଏହା ସବୁଦିନିଆ ନୁହେଁ। ମୁଁ ମଧ୍ୟ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ଏହି କଥା ପ୍ରସ୍ତାବ ଦେବା ପାଇଁ କହିବା ପାଇଁ ଚାହିଁବି ଯେ ଭବିଷ୍ୟତରେ ଯେଉଁ 2023 ମସିହାରେ ମେଟ୍ରିକ୍ ପରୀକ୍ଷା ହେବ, ତାହା ପୂର୍ବ ପ୍ରଚଳିତ ନିୟମ ବିଧି ମୁତାବକ କରାଯାଉ, କେବଳ 10ମ ଶ୍ରେଣୀର ମାର୍କକୁ ନେଇକରି ରେଜଲ୍ଟ କରାଯାଉ, 10ମ ଶ୍ରେଣୀର କେବଳ ବୋର୍ଡ ପରୀକ୍ଷା କରାଯାଉ। CBSE ଓ ICSEର ମାଟ୍ରିକ୍ ରେଜଲ୍ଟ ବାହାରିନି। ଏହି ରେଜଲ୍ଟ ଆସିବା ପରେ ବଡ଼ କଲେଜରେ ନାମ ଲେଖା ପାଇଁ ପ୍ରତିଯୋଗିତା ବଢ଼ିବ, କଟ୍ ଅଫ୍ ମାର୍କ ମଧ୍ୟ ବଢ଼ିବ। ତେବେ ମାଟ୍ରିକ୍ ରେଜଲ୍ଟ ଭଲ ହୋଇଥିବାରୁ କଲେଜରେ ସିଟ୍ ସଂଖ୍ୟା ବଢ଼ାଇବା ସପକ୍ଷରେ ମତ ରଖିଛନ୍ତି କିଛି ଅଧ୍ୟାପକ। ନ୍ୟାଚୁରାଲି ଏଥର ଯେହେତୁ ପରସେଣ୍ଟେଜ୍ ଅଧିକା ହେଇଛି, ପାସ୍ ଆଉ ଗ୍ରେଡ଼୍ ବି ଅଧିକା ହେଇଛି, କଟ୍ଅଫ୍ଟା ଅଧିକା ଆସିବ। ଆମର ଯେତିକି ସିଟ୍ ଅଛି ଆମେ ସେତିକି ହିଁ ଆଡ଼ମିସନ୍ ସେମାନଙ୍କୁ ଦେବୁ, ଆଉ ସେଇ ଅନୁସାରେ ତାଙ୍କର ପରସେଣ୍ଟେଜ୍ ଯାହାର ଯେତେ ଅଧିକା ରହିବ ସେମାନେ ସେତିକି ପାଇବେ। ଆମେ ତ ସିଟ୍ ଆଉ ଅଧିକା ବଢ଼େଇ ପାରିବୁନି, ଆମର ଯେତିକି ସିଟ୍ ଅଛି ସେତିକିରେ ହିଁ ସେମାନେ ଆଡ଼ମିସନ୍ ନେବେ। ନିଶ୍ଚୟ ବଢ଼ିବ, ଭଲ ପିଲାଙ୍କ ଭିତରେ 90% ଉପରେ ସବୁ ରଖିଛନ୍ତି, ସିଟ୍ ତ ଲିମିଟେଡ଼୍ ନା, ତେଣୁ ଯଦି ଆବଶ୍ୟକତା ପଡ଼େ 5% 10% ଆଗରୁ ବଢ଼େଇବାର ନଜିର ଅଛି, ତେଣୁ ସରକାର ଚିନ୍ତା କଲେ ବଢ଼େଇ ପାରନ୍ତି। ଏବେ ଶୁଣନ୍ତୁ, ଭଲ ମାର୍କ ରଖି ପାସ୍ କରିଥିବା ପିଲା ଏ ନେଇ କ'ଣ କହୁଛନ୍ତି? ଚିନ୍ତା ତ ଅଛି, କାହିଁକିନା ମୁଁ ଇଚ୍ଛା ଥିଲା BJP କଲେଜରେ ପଢ଼ିବାର, କିନ୍ତୁ ଏବେ ଯେହେତୁ A1ରେ ମୋତେ 8000 ଜଣ ଛାତ୍ର ମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି A1ରେ, ତେଣୁ ସିଟ୍ ସମସ୍ୟା ତ ରହିବ ଯାହା ହେଲେ ବି, କାହିଁକିନା A1ରେ 8000 ଆଉ ପିଲା ନିଶ୍ଚିତ ଚାହିଁବେ ଯେ ରେଭେନ୍ସା ନହେଲେ BJP, ସେଥିପାଇଁ ଯେହେଲେ ଗୋଟେ ଚିନ୍ତା ତ ରହିଛି କାହିଁକିନା କେଉଁ କଲେଜ ହେବ। ଏଥର A1ରେ 8611 ପିଲା ପାସ୍ କରିଥିବା ବେଳେ A2ରେ ପାସ୍ କରିଛନ୍ତି 54,000 ପିଲା। କଟକରୁ ବିଶ୍ୱଜିତ ଦାସଙ୍କ ସହ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।